ସମ୍ବଲପୁର ଯୋ ଗାରିମା ଥିଲା ତାକୁ ତାଦ୍ୱାରା ଏଥିରେ ନଷ୍ଟ ହେଉଛି। ମୁଁ ସବୁବେଳେ ସାମାଜିକ, ମୋର ପ୍ରଫେସନ୍ ହେଉଛି ସାମାଜିକ କାର୍ଯ୍ୟ, ସେ ସମାଜ ସେବା ମୁଁ କରୁଥିଲି, କରୁଛି ଏବଂ ଯେତେଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ଥିବି କରୁଥିବି। ଆପଣମାନେ ଜାଣିଛନ୍ତି ଆମେ ଗୋଟେ ଟ୍ରଷ୍ଟ କରିଛୁ, ସେ ଟ୍ରଷ୍ଟକୁ, ସେ ଟ୍ରଷ୍ଟରେ ଗରିବ ଲୋକ ଯେଉଁମାନେ ରୋଗୀ ଆଉ ମେଧାବୀ ଗରିବ ଛାତ୍ରଙ୍କ ପାଠପଢ଼ା ମେଡ଼ିକାଲ ହେଉ ଇଞ୍ଜିନିୟରିଂ ହେଉ ତାକୁ ଆମେ ପଢ଼ାଉଛୁ। ଆପଣମାନଙ୍କୁ ମୁଁ କହି ରଖୁଛି ମୋର ଯାହା କିଛି ସମ୍ପତ୍ତି ଅଛି ଯେତିକି ଯତ୍କିଞ୍ଚିତ, ମୁଁ ବହୁତ ଧନୀ ନୁହେଁ, ଯତ୍କିଞ୍ଚିତ ମୋର ସମ୍ପତ୍ତି ଅଛି ତାକୁ ମୋର ଅନ୍ତେ ସେ ଟ୍ରଷ୍ଟକୁ ଯିବ ଏବଂ ସେ ଟ୍ରଷ୍ଟ ଆଗାମୀ ଦିନରେ ମୁଁ ଯେଉଁ ଆମେ ଯେଉଁ ସେବା କାର୍ଯ୍ୟ କରୁଛୁ ସେ ସେବା କାର୍ଯ୍ୟ ରହିବ। ଆଉ ମୋର ବିଶେଷ କିଛି ଆଜି କହିବାର ନାହିଁ, ଆଗାମୀ ଦିନରେ ମୋର କୌଣସି ପ୍ରକାର ପଲିଟିକାଲ ଆକ୍ଟିଭିଟି କରିବାର ନାହିଁ। ଏଥିପାଇଁ ଆଜି ମୁଁ ଖାଲି ଏତିକି ଆପଣମାନଙ୍କୁ ଜଣାଇ ଦେଉଛି ଯେ ସମ୍ବଲପୁରର ସ୍ୱାଭିମାନକୁ ଜଗିକରି ନିଶ୍ଚିତ ଭାବରେ ସମ୍ବଲପୁରର ଯେଉଁ ଜନତା ଅଛନ୍ତି ସେମାନେ ତାଙ୍କର ଡିସିଜନ ଦେବେ, ତାଙ୍କର ନିର୍ଣ୍ଣୟ ନେବେ। ଏତିକି କହିକରି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଥରେ ଆପଣମାନେ ଆସିଛନ୍ତି, ମୋତେ ସହଯୋଗ କରିଛନ୍ତି, ସବୁଦିନ ଆପଣଙ୍କର ସହଯୋଗ ମନେ ରହିବ। ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଛାଡ଼ିବା ପୂର୍ବରୁ ଦଳୀୟ ନେତୃତ୍ୱ ଆଲୋଚନା ଶୁଣନ୍ତୁ, ଦଳ ସହିତ ଦଳ ଜାଣିଛି ମୁଁ ଅଛି ଏଠି, ମୁଁ ଯାହା କିଛି କହିବା କଥା କରିଛି, ତେଣୁ ଦଳକୁ ଆଉ ମୋର ସେମାନେ କ'ଣ ଯଦି ଜାଣି ନପାରିବେ, ଏତେ କଥା ଜାଣୁଛନ୍ତି ଯଦି ଜାଣି ନପାରିବେ ସେଥିରେ ଆମର କିଛି କହିବାର ନାହିଁ। ଚରମ ନିଷ୍ପତ୍ତି ନେବା ପୂର୍ବରୁ ଏତେ ଦିନ ସମ୍ପର୍କ ସହିତ ଛିନ୍ନ କରିବା ପୂର୍ବରୁ ଶୁଣନ୍ତୁ, ଏତେ ଦିନ ସମ୍ପର୍କ ଥିଲା, ସେହି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମେ କାମ କରିଥିଲୁ। ନିଶ୍ଚିତ ଭାବରେ ଟିକେ କଷ୍ଟ ତ ଲାଗିବ, ଦଳ ଛାଡ଼ିଲାକୁ କଷ୍ଟ ଲାଗୁଛି, କିନ୍ତୁ ସମ୍ବଲପୁର ମାଟି, ମା ମାଟି ସମ୍ବଲପୁରର ଜନତା ମୋ ପାଇଁ ଆଗ ପାର୍ଟି ଅପେକ୍ଷା, ସେଥିପାଇଁ ସମର୍ଥ ଆଜି ମୋ ସାଙ୍ଗରେ ଅନେକ ସମର୍ଥକ ମଧ୍ୟ ତାଙ୍କର ପଦପଦବୀରୁ ଇସ୍ତଫା ଦେଇଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ସମସ୍ତେ ମାନେ ଏଡଲ୍ଟ, ତାଙ୍କର ବିବେକ ଅନୁସାରେ ସେମାନେ ଯାହା ନିଷ୍ପତ୍ତି ନେବେ ମୋର ସେଥିରେ କିଛି କହିବାନି। ସେମାନେ ଯାହା ନିଷ୍ପତ୍ତି ନେବେ ସେମାନେ ଚାହିଁକି ନେବେ, ଆଉ ଆଗାମୀ ଦିନରେ ଯେଉଁ ଅବସ୍ଥା ହୋଇଛି ସେ ଅବସ୍ଥାକୁ ଚାହିଁକି ସେମାନେ ନିଷ୍ପତ୍ତି ନେବେ, ମୁଁ ତାଙ୍କୁ କୌଣସି ପ୍ରକାର ବାଧ୍ୟବାଧକତା କରିବି ନାହିଁ। ନାଇଁ, ସେଟା ତ ଭିନ୍ନ କଥା, କିନ୍ତୁ ଆମର ଆମେ ଆଜି ଦିନରେ ମୋର କୌଣସି ଜାଗାକୁ ଯିବାର ନାହିଁ, କିଛି କରିବାର ନାହିଁ। ମୋର ସେଟା କରିବାର ନାହିଁ। ଶୁଣନ୍ତୁ, ବର୍ତ୍ତମାନ ହେଲା ଆପଣ କହୁଛନ୍ତି ଆମେ ପାର୍ଟି ସମ୍ବଲପୁରକୁ ଯେଉଁ ଦୃଷ୍ଟିରେ ଦେବା ଦେଖିବା କଥା ସେଇ ଦୃଷ୍ଟିରେ ସମ୍ବଲପୁରକୁ ଦେଖିଲେ ନାହିଁ, ଟିକେ ଅଣଦେଖା କଲେ, ସେ ଅଣଦେଖାକୁ ମୋତେ ବହୁତ କଷ୍ଟ। ରୋହିତ ପୂଜାରୀ ନା ମୁଖ୍ୟମନ୍ତ୍ରୀ, ଦୋଷୀ ରୋହିତ ପୂଜାରୀ ନା ମୁଖ୍ୟମନ୍ତ୍ରୀ, ନାଇଁ କିଏ ଦୋଷୀ ସେଟା ଆପଣମାନେ ବିଚାର କରନ୍ତୁ, ମୋର କିଛି କହିବାର ନାହିଁ ସେଥିରେ। ଅଭିମାନ କରିକି ଛାଡ଼ିଦେବା, ମୋଟେ ନୁହେଁ, ପଳାୟନ ପନ୍ଥୀ ନୁହେଁ, ମୋଟେ ପଳାୟନ ପନ୍ଥୀ କେମିତି ହେବ? ନାଇଁ, ମୁଁ ଆଲୋଚନା କରି ନାହିଁ ତାଙ୍କ ସାଙ୍ଗରେ, ମୋର ରାଜନୀତି ବର୍ତ୍ତମାନ ଆଜି ମୁଁ କହିଲି ମୋର ପ୍ରଥମ କାମ ହେଉଛି ସେବା, ସେଇ ସେବା ପାଇଁ ମୁଁ କେବେ ରାଜନୀତିରେ ନଥିଲି। ମୋତେ 2014 ଡାକିଥିଲେ, ସେମାନେ ଡାକିଲେ, ଆପଣମାନେ ସମସ୍ତେ ସହଯୋଗ କଲେ, ମୁଁ ନିର୍ବାଚିତ ଥିଲି, ଆଉ ମୁଁ ଦିନେ ବି ରେଷ୍ଟ ନାଇଁ, 5 ବର୍ଷ ପର୍ଯ୍ୟନ୍ତ ଯାହା ଯାହା କରିବାର କଥା ସକାଳ 4ଟାରୁ ରାତି 1ଟା ପର୍ଯ୍ୟନ୍ତ ମୁଁ କାମ କରିଛି ସେ 5 ବର୍ଷ ଭିତରେ। 5 ବର୍ଷ ପରେ ଯାହା ବି ହେଲା ଆପଣମାନେ ଜାଣିଛନ୍ତି, ତଥାପି ମୁଁ ରେଷ୍ଟ ନେଇ ନାହିଁ, ମୋର କାମ କରିଛି। ଆଉ ମୋର ପ୍ରଥମ ଏକମାତ୍ର କାମ ହେଲା ଲୋକସେବା, ଜନସେବା, ସମାଜସେବା, ସେଟା ମୁଁ କରିଚାଲିଛି। ଏବଂ ନାଇଁ ନାଇଁ ବୁଝାବୁଝି ନାହିଁ, ସେ ଆସୁଥିଲେ ଆମକୁ, ମୋତେ ମୁଁ ଗୋଟେ ସିନିୟର ଲୋକ ହିସାବରେ ବୟସରୁ ଆସିକି ମୋତେ ଭେଟୁଥିଲେ, ଆଉ ମୋତେ କହିଲେ ଆପଣଙ୍କୁ ଆଶୀର୍ବାଦ ଦେଇଥିଲେ। ଆମର ବଡ଼ମାନେ ସମସ୍ତଙ୍କୁ ଛୋଟ ବେଳକୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ସେ ଆଶୀର୍ବାଦ ଆମର ଥିଲା। ଆଉ ଚେଞ୍ଜ କରିବା
ଦଳରୁ ଜଏନ୍ କରିବେ ନାହିଁ। ମ୍ୟାଡାମ ଆପଣ ଭାବ ବିଫଳ ହେଉଛନ୍ତି, କୌଣସି ନା କୌଣସି ଜାଗାରେ ଆପଣଙ୍କୁ କେସ୍ ପହଞ୍ଚୁଛି ନିଶ୍ଚିତ ଭାବରେ, ସେ ମୁଖ୍ୟ କାରଣଟା କ'ଣ? ମୁଖ୍ୟ କାରଣ ହେଉଛି ମୋର କେବଳ ଗୋଟିଏ ଜିନିଷ ହେଉଛି ମୋର ସମ୍ବଲପୁର ମାଟି। ସମ୍ବଲପୁର ମାଟି ପାଇଁ ମୁଁ ଯାହା କରିବି, ମୋର ପର୍ସନାଲ କୌଣସି ଇଣ୍ଟରେଷ୍ଟ ନାହିଁ, ନଥିଲା କି ଆଜି ବି ନାହିଁ। ମୋ ଦଳକୁ ଯିବାର ବି ନାହିଁ ମ୍ୟାଡାମ, ନା ମହଲପୁର ଯିବା ନାହିଁ, ମୋର ପର୍ସନାଲ ଇଣ୍ଟରେଷ୍ଟ କିଛି ନାହିଁ। ମୋର କେବଳ ଗୋଟେ ଜିନିଷ ହେଉଛି ସମ୍ବଲପୁର ମାଟି। ସମ୍ବଲପୁର ମାଟିକୁ ଯେଉଁମାନେ ଅବମାନନ କରିଛନ୍ତି ସେଥିପାଇଁ ମୋତେ କଷ୍ଟ ହେଇଛି, ସେ ତାର ପାଇଁ ଏଇଟା ମୁଁ କରିଛି। ସେଟା ଲୋକ ବିଚାର କରିବେ, ସମ୍ବଲପୁରର ସଚେତନ ନାଗରିକ ସେମାନେ ବିଚାର କରିବେ କ'ଣ କରିବେ ନ କରିବେ, ସେଟା ସେମାନେ ଯାହା କଲେ ସେଠୁ ବସିକି ବିଚାର କଲେ ତାଙ୍କର ଯାହାକୁ ଉଚିତ ବୋଲି କହିପାରନ୍ତି। ମୁଁ କରୁଥିଲି, କରୁଛି, କରିବି ଯେତେ ଦିନ। ଯଦି ଲୋକ ଚାହିଁବେ ତାହେଲେ ଆପଣ କ'ଣ କ'ଣ ନେବେ ନିଷ୍ପତ୍ତି? ଲୋକ ଯଦି ଚାହିଁବେ, ଲୋକ ତ ଚାହୁଁଥିଲେ, ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି। ଦଳ ଚାହିଁଲାନି, ଦଳ ଛାଡ଼ିବା ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀ କି ଅନ୍ୟ ଯୋଉ ଆପଣ ସାଙ୍ଗଠନିକ ସମ୍ପର୍କ ତାଙ୍କ ସହିତ ଆଲୋଚନା କରିଥିଲେ, ସେଟା କ'ଣ କହିଲେ? ନାଇଁ ନାଇଁ, ଆପଣ ଆଲୋଚନା କରିବା କିଛି ନାହିଁ, ଆମେ କାହାକୁ କ'ଣ ଆଲୋଚନା କରିବୁ? ନିଷ୍ପତ୍ତି ମୋ ନିଜର ପର୍ସନାଲ ନିଷ୍ପତ୍ତି, ଆଉ ସେତିକି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।